जय गुरुदेव, जय जगन्नाथ। ज्ञान विज्ञान प्रज्ञानर कार्यक्रम मंथन को आपण समस्त स्वागत करुच्छे मुकुटी। दर्शक बंधु, गत अध्याय आपण मैंने जानवाक पाते उष्ट्रासन विषय पुणी गुरुजी बुझाते जे मैंने साधन क्षेत्र में निजक आगक ने चाहते से मानी केपयोगी अर्ध उष्ट्रासन एवं उष्ट्रासन। तेरे आज अनेक कि जानवा सबुदिन पर चलत। प्रथम आज स्वागत करवा आप समस्त प्रिय रेकी मिशन प्रतिष्ठाता तथा विज्ञानी गुरु गुरुदेव श्री संथ महोदय को। गुरुजी आप कार्यक्रम को स्वागत। जय गुरुदेव। जय गुरुदेव। बहुत सुंदर कथा आसन विषय आप बुझे गत अध्याय गुड़िक देखा तेज़े बहुत दिन धरिकी वज्रासन सब सीरीज विषय आप बुझाऊँ तार उपयोगिता विषय आम जानवाक पाचु। तेज आज कौन कह वज्रासन चर्चा इत दिन धरिकी कर विभाग वज्रासन आज वज्रासन शेष सोपान जोठू आरंभ हम साधनार उच्चतर मार्ग को जाता फाइनल टच जहाँ कहते सब किसी पाई सारे शेष स्पर्श सशक्तिकरण निजक प्रस्तुत करने जोटि आम आरंभ करुचे सुप्त वज्रासन एपर्तंत जहाँ चर्चा करुले शरीर अंतस्रावी ग्रंथि शरीर स्नायु शरीर जिते प्रकार अंग प्रत्यंग अच्छी केमती आम सठिक भाव सुदृढ़ करवा जहाँ आमर शत्रु भोक शोषता केमती दूरे जहाँ आम साधना क्षेत्र में गला बेले कहू जे लोभ मोह क्रोध काम ये हूँ डिस्ट्राक्ट कर साधना पथर विच्युत कर मुख्य प्रसंग यदि ये प्रसंग रु आम निजक बचे न पारिचे तेज साधना क्षेत्र में आग को जापर ना जो टीनेजर अच्छा जो मैंने तारुण्य बयस आरंभ करोग अभ्यास करभ्यास कलापर डिस्ट्राक्ट हो मेटेलिस्टिक थट आड़ पलाऊँच वस्तुवादता को पलाऊँच उपभोग को पलाऊँच कहीं जाऊँगी निज उपरे निजर अख्तियार ना यहाँ मनिषर स्वाभाविक प्रकृति मनिष सब आराम खोजे केवल मनिष नुहे जहाँ पाखे प्राण शक्ति अच्छी जे अनुभव करार सत्ता अच्छी से सब बेले चाहे जे केमती मो आरामदायक स्थिति रे रही कम परिश्रम पड़ू कम कष्ट पड़ू एवं ता भीतर से गोटे जीवन टे अतिवाहित करने तो मनिष ता भीतर व्यतिक्रम नुहे मनिष को भी मध्य गोटे आराम जीवन दरकार सी जो आरामदायक जीवन भितर अन्य केते गुड़िए क्रिया अच्छी जहाँ आमको विपथगामी करे जमी क्षुदा निद्रा भय मैथुन जो प्रकार अच्छे बर्तमान जिते प्रकार डिस्ट्राक्ट आसुचंती जिते पथच्युत होउचंती रिलेटेड टू सेक्स दैहिक कामना गोटे बड़ शत्रु होउची साधनार एवं आपको अनुभव करिछंती समाज विज्ञानी बा मुनि ऋषि माने कारण एटा सहजात प्रकृति एवं प्रवृत्ति मनीष बिकज इट इज अल्सो ए बायोलोजिकल एसेंशियल जेमती क्षुदा तीन भागरे विभक्त करा जाइछि शारीरिक क्षुदा जेमती आम अन्न खाऊछे बा अन्नमय कोष एवं जितेबेले आम आसुचे शरीर बाहिक पोषण कला अंत पोषण रे बायोलोजिकल एसेंशियल अच्छी जिते मनोमय को पलै जाऊे ज्ञानमय को पलाऊे से आमर ज्ञान क्षुदा आसुची तो विभिन्न स्तर रे क्षुदा सबुठ अच्छी जहाँ उष्ट्रासन आम चर्चा कले जे क्षुदा को केमती निज आयत कर उष्ट्रासन आम करुचे जिते प्रकार क्षुदा अच्छी निज अख्तियार रोचे गोटे क्षुदा रोना बायोलोजिकल नीड तो से जो शारीरिक क्षुदा जो काम प्रवृत्ति ता देहरु भी बंचिबा दरकार
ଯୋଗ ଶିକ୍ଷା କଥା ଛାଡ଼ିଦେଇ କେବଳ ଯଦି ଗୋଟିଏ ଯୋଗ ଆସନର ଅଭ୍ୟାସ କରାଯାଏ, ଗୋଟିଏ ଯୋଗ ଆସନ କେବଳ କରନ୍ତି ସମସ୍ତେ, କୌଣସି ବୟସ ହେଉ, ଛୋଟବେଳୁ ଯଦି ଆମକୁ ଅଭ୍ୟାସ କରାଯାଉଛି, ତାହେଲେ ଆମକୁ ଡିସିପ୍ଲିନ୍ କରିବା ପାଇଁ, ଶୃଙ୍ଖଳିତ ହେବା ପାଇଁ କୌଣସି ଆଇନ କାନୁନର ଆବଶ୍ୟକତା ସୁପ୍ତ ଭାବରେ ଆମ ଅଜାଣତରେ ସୁପ୍ତ ଭାବରେ ଯେ ଶରୀରକୁ ବଜ୍ର ସମ କରିଦେବ ବା କୌଣସି ପ୍ରକାର ବାହ୍ୟ ଶକ୍ତି ଅନ୍ତର୍ନିହିତ ଶକ୍ତି କୌଣସି ଜିନିଷ କ୍ଷୟକ୍ଷତି ପହଞ୍ଚାଇ ପାରିବ ନାହିଁ। କାହିଁକି ନା ସୁପ୍ତ ବଜ୍ରାସନରେ କହିଲେ ଯେ ମେନ୍ ଏମ୍ ଆଣ୍ଡ ଅବଜେକ୍ଟ ଯୌନାଙ୍ଗରେ ସୃଷ୍ଟି ହେଉଥିବା ଶକ୍ତି ମସ୍ତିଷ୍କକୁ ଟ୍ରାନ୍ସମିଟ୍ ହୁଏ ବା ସ୍ଥାନାନ୍ତରିତ ହୋଇଯାଏ, ସେ ଆଧ୍ୟାତ୍ମିକ ଶକ୍ତିରେ ପରିବର୍ତ୍ତନ ହୋଇଯାଏ। ତ ଆମକୁ ସବୁ ଜାଗାରେ କହିଲା ହାଉ ଟୁ କଣ୍ଟ୍ରୋଲ, କିନ୍ତୁ ଏଠି କୁହାହେଉଛି ଯେ ରୂପାନ୍ତର କେମିତି କରିହେବ, କେବଳ ଯେ ତାକୁ ଆୟତ କରିବା ସେତିକି ନୁହେଁ, ଆୟତ କଲେ ଅଣାୟତ ହେବାର ସମ୍ଭାବନା ଅଛି, ଆୟତ କରିବାନି ତାକୁ ରୂପାନ୍ତର କରିଦେବା, ଗୋଟେ ଶକ୍ତିକୁ ଆଉ ଗୋଟେ ଶକ୍ତିରେ ରୂପାନ୍ତର କରିବା, କାମ ଶକ୍ତିକୁ ରୂପାନ୍ତର ହୋଇଯିବ ଧର୍ମ ଶକ୍ତିରେ। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ଯଦି ଯୋଗ ଆସନ ଭିତରେ ଆମେ ଯେତେ ଆସନ ଦେଖୁଛେ ବା ଗୋଟେ ସାମାଜିକ ଜୀବନ ଅତିବାହିତ କରିବା ପାଇଁ ଯେତେ ଗୁଡ଼ିଏ ଆସନ ଅଛି, ସବୁଠୁ ଉପାଦେୟ ଆସନ ହେଉଛି ସୁପ୍ତ ବଜ୍ର ଆସନ। ନିଜ ଉପରେ କେବଳ ଯେ ମୁଁ କହୁଛି କାମ କଥା ନୁହେଁ, ଲୋଭ ମୋହ କ୍ରୋଧ ଏସବୁରୁ ମଧ୍ୟ ମୁକ୍ତି ମିଳିବ। ଗୋଟେ ପିଲାଟି ରାଗି ହୋଇଯାଇଛି, ଗୋଟେ ପିଲାର ସବୁବେଳେ ଖାଇବା ପ୍ରତି ଲାଳସା ରହୁଛି, ପଦାର୍ଥ ପ୍ରତି ଲାଳସା ରହୁଛି, ସେ ବି ଡିଷ୍ଟ୍ରାକ୍ଟ କରିବ। ତ କୌଣସି ପ୍ରକାର ଓଭର ସେନ୍ସିଟିଭନେସ୍ କାମ ବା ଆମେ ଯାହା କହୁଛେ ସେକ୍ସ ଇଜ୍ ଅଲସୋ ରିଲେଟେଡ଼ ଟୁ ଦ୍ୟାଟ, ଗୋଟେ ଅତ୍ୟଧିକ ବା ମାତ୍ରାଧିକ ଗୋଟେ ବିଷୟ ସହିତ ସଂଶ୍ଳିଷ୍ଟ ହେବା, ଆମର ଗୋଟିଏ ଲକ୍ଷ୍ୟ ରହୁଛି। କାହାର ମନ ଭିତରେ ଅଛି ମୁଁ କୋଟିପତି ହେବି, ସେ ଗୋଟିଏ ଲକ୍ଷ୍ୟ ରହିଲା, ଲୋଭ ମୋହ ଗ୍ରାସ କରୁଛି, ସେ ସମୟରେ ସେ ଯଦି କେବଳ ପଇସା ପ୍ରତି ଦେଖିବ ଆଧ୍ୟାତ୍ମିକ ଚେତନା ଭିତରେ ରହିପାରିବ ନା, ଡିଷ୍ଟ୍ରାକ୍ଟ କରିଦେବ। ଯେ ନୁହେଁ ଯେ ଯିଏ ଯାହା ପାଖରେ ପଇସା ଅଛି ସେ ସାଧନା କରିପାରିବେନି, ପଇସା ହେବା ଏବଂ ପଇସା କଥା ଚିନ୍ତା କରିବା ଟୁ ଡିଫରେଣ୍ଟ ଥିଙ୍ଗସ, ଗୋଟେ ଜିନିଷ ରହିବା ଗୋଟେ ଜିନିଷ ନ ରହିବା ଦୁଇଟା ଅଲଗା କଥା, ଗୋଟେ ଜିନିଷ ପାଇବା ପାଇଁ ଆଶା କରିବା ଅଲଗା କଥା। ଏସବୁ ଆସୁଛି କେତେବେଳେ ନା ଯେତେବେଳେ ଆମ ଅବଚେତନରେ ଏସବୁ କଥା ରହିଯାଉଛି, ଯଦି ବାସ୍ତବରେ ଆମର ଇନଭଲ୍ଭମେଣ୍ଟ ଅଛି ଇଟ୍ ନେଭର ଡିଷ୍ଟ୍ରାକ୍ଟ ଅସ୍। ଜନକ ମହର୍ଷିଙ୍କ ପାଖରେ ଦେଖାଦେଇଛି ବା ଯାହା ଆମ ଶାସ୍ତ୍ର କହୁଛି ଯେ ସବୁ ପ୍ରକାର ଉପଭୋଗର ପଦାର୍ଥ ତାଙ୍କ ପାଖରେ ଥିବା ସତ୍ତ୍ୱେ ସେ ନିଜକୁ ପ୍ରମାଣ କରିଛନ୍ତି ଯେ କେତେ ଦୂର ସେ ସବୁଠୁ ଦୂରେଇ ପାରନ୍ତି, ବୈରାଗ୍ୟତା ତାଙ୍କ ଭିତରେ କେତେ ଅଛି। ଅନେକ ସମ୍ପ୍ରଦାୟ ଅଛନ୍ତି ଯାହା ଯେମିତି ସୂରଦାସଙ୍କ କାହାଣୀରେ ଚିନ୍ତା କଲେ ଯେ ଆଖି ମୋତେ ବିପଦଗାମୀ କରୁଛି ତେଣୁ ଆଖିକି କାଢ଼ିଦେବ, ଇଟ୍ସ ନଟ୍ ଦ ସଲ୍ୟୁସନ୍, ଇଏ ସମାଧାନ ନୁହେଁ। କୌଣସି ଅଙ୍ଗକୁ ତ୍ୟାଗ କରିବା ବହୁ ଜାଗାରେ ଅଛି ଯେ କାମ ପାଇଁ ଯେତେବେଳେ ବହୁ ସାଧୁସନ୍ତ ଦେଖିଲେ ଯେ ଇଏ ଆମକୁ ଡିଷ୍ଟ୍ରାକ୍ଟ କରୁଛି ଦେ ଡେଷ୍ଟ୍ରୟ ଦ୍ୟାଟ୍ ପାର୍ଟ, ଇଟ୍ ଇଜ୍ ନଟ୍ ଦ ସଲ୍ୟୁସନ୍, ଇଏ ସମାଧାନ ନୁହେଁ। ସମାଧାନ ହେଉଛି ଆତ୍ମଶୃଙ୍ଖଳିତ, ଏବଂ ଆତ୍ମଶୃଙ୍ଖଳିତର ମାନେ ନୁହେଁ ଯେ ଜଣେ ପାରିବାରିକ ଜୀବନ ବା ସାଂସାରିକ ଜୀବନକୁ ଉପଭୋଗ କରିପାରିବ ନାହିଁ, ବୟସ ଅନୁସାରେ ସବୁଥିର ପରିବର୍ତ୍ତନ ହୋଇଯାଉଛି। ତ କାହାକୁ ବିରୋଧ କରିବା ଭଗବତ ସତ୍ତାକୁ ବିରୋଧ କରିବା ସାଙ୍ଗେ ସମାନ, କିନ୍ତୁ ଶୃଙ୍ଖଳିତ ସବୁଠି ଦରକାର। ତ ସେ ଶୃଙ୍ଖଳିତ ପାଇଁ ଏବଂ ସରସ ଜୀବନଟେ ଅତିବାହିତ କରିବା ପାଇଁ ନିଜେ ନିଜ ଭିତରେ ହଜିଯିବା ପାଇଁ ଯେଉଁ ସୂକ୍ଷ୍ମ ଉପାୟ ଯେଉଁ ସରଳ ଉପାୟ ସେ ହେଉଛି ସୁପ୍ତ ବଜ୍ରାସନ। ଆଜ୍ଞା, ନିଶ୍ଚୟ ଜାଣିବାକୁ ଚାହିଁବୁ ସେ ବିଷୟରେ। ତ
ତେବେ ଗୁରୁଜୀ ଅନେକ ଜଣ ଚିଠିରେ ଜାଣିବାକୁ ଚାହିଁଛନ୍ତି କଥାଗତ ଅଧ୍ୟାୟ ଗୁଡ଼ିକରେ ଅନ୍ନପୂର୍ଣ୍ଣା ମ୍ୟାଡ଼ାମଙ୍କର ଅନେକ ପ୍ରଶ୍ନରୁ ଅଳ୍ପ ପ୍ରଶ୍ନର ଉତ୍ତର ଯେମିତିକି ଆପଣ ଦେଇଛନ୍ତି ବୁଝେଇଛନ୍ତି ଦେଖିବା ସେ ଆହୁରି ବହୁତ ଗୁଡ଼ିଏ କଥା ଜାଣିବାକୁ ଚାହିଁଛନ୍ତି ଯେଉଁଟାକି ଆମମାନଙ୍କର ହୁଏତ ଜାଣିବାର ବି ଅଛି ସେ ତାପରେ ପଚାରିଛନ୍ତି ଜାଣିବାକୁ ଚାହିଁଛନ୍ତି ଯେ ପୁରୁଷମାନଙ୍କର ଡାହାଣ ଅଙ୍ଗ ଏବଂ ନାରୀମାନଙ୍କର ବାମ ଅଙ୍ଗ ସ୍ଫୁରିତ ହେଲେ ଶୁଭ ବୋଲି କୁହାଯାଏ ଏ କଥାର ତାତ୍ପର୍ଯ୍ୟ କ'ଣ ଏମିତି ସ୍ଫୁରିତ ହୁଏ କାହିଁକି ଯାହା ଯେମିତି ଆମେ ଚର୍ଚ୍ଚା କଲାବେଳେ ଚର୍ଚ୍ଚା କରୁ ଯେ ପ୍ରଶ୍ନ ଜଣଙ୍କର ଉତ୍ତର ସମଷ୍ଟିଗତ ଏମିତି ବହୁତ ଗୁଡ଼ିଏ କାରଣ ଅଛି ଯେମିତି ଅଙ୍ଗ ସ୍ଫୁରିତ ହେବା କଥା କହିଲେ ଏମିତି ବହୁତ ଗୁଡ଼ିଏ କାରଣ ଅଛି ଯାହାକୁ ଆମେ ଅନ୍ଧବିଶ୍ୱାସ ବୋଲି ଭାବୁ ଏବଂ କହୁ ଯେ ଅନ୍ଧବିଶ୍ୱାସ ଆକୁ ବିଶ୍ୱାସ କରିବା ନାହିଁ ପୁରା କାଳର କଥା ଯେତିକି ପୁରା କାଳରେ ଶରୀର ଉପରେ ହେଉ ବା କୌଣସି ଘଟଣା ଉପରେ ହେଉ ସେମାନେ ଦୃଷ୍ଟି ନିପାତ କରୁଥିଲେ ଏବେ ମଡର୍ଣ୍ଣ ଏଜ୍ ରିସର୍ଚ୍ଚ ସେତିକି ସମୟ ପାଉନାହାନ୍ତି ଘଟଣାକୁ ସେତିକି ଅନୁଭବ ଏବଂ ଅନୁଭୂତିକୁ ଆଣିବା ପାଇଁ ତ କୌଣସି ବିଜ୍ଞାନ ବା କୌଣସି କଥା ଭିତ୍ତିହୀନ ନୁହେଁ କିନ୍ତୁ ଯେହେତୁ ଆମେ ତା'ର ଭିତ୍ତିଭୂମି ପାଇନେ ସେଥିପାଇଁ ବାଧ୍ୟ ହେଇ କହୁଛି ଯେ ଅନ୍ଧବିଶ୍ୱାସ ଛାଡ଼ିଦେବ ଫାଇନାଲ ଷ୍ଟେଜ୍ ଯାହାକୁ ବର୍ତ୍ତମାନ ଭେଷଜ ବିଜ୍ଞାନରେ ନ୍ୟୁରୋଲୋଜିଷ୍ଟ ବା ସ୍ନାୟୁ ବିଜ୍ଞାନୀ ହୁଅନ୍ତୁ ସ୍ନାୟୁ ବିଭାଗର ଡାକ୍ତରମାନେ ଯାହାକୁ ଏବେ ଏବେ ଅନୁଧ୍ୟାନ କରୁଛନ୍ତି ତାକୁ ବହୁ ଆଗରୁ ମୁନି ଋଷିମାନେ ଅନୁଧ୍ୟାନ କରିଥିଲେ ତ ବାମ ଅଙ୍ଗ ସ୍ଫୁରିତ ହେବା ନାରୀର ଦକ୍ଷିଣ ଅଙ୍ଗ ସ୍ଫୁରିତ ହେବା ପୁରୁଷର ଆଧିରେ ଶୁଭ ସଙ୍କେତ ଦିଏ ଗୋଟେ ନାରୀର ବାମ ପଟର ମସ୍ତିଷ୍କ ଯେତିକି ଭାବରେ କାମ କରେ ସେତିକି ପୁରୁଷର କାମ କରେ ନାହିଁ ଏବଂ ଯେତେ ପ୍ରକାର ଚିନ୍ତନ ଡିପ୍ ଥଟ୍ସ ସେସବୁ କେଉଁଠି ସଂଗଠିତ ହୁଏ ନା ନାରୀର ବାମ ପାଖ ମସ୍ତିଷ୍କ ଲେଫ୍ଟ ସାଇଟ୍ ମସ୍ତିଷ୍କ ଦୁଇ ଭାଗରେ ବିଭାଗ ହୋଇଛି ଯେଉଁ ସମୟରେ ଆମ ପାଖରେ ନଥିଲା କରିବା ପାଇଁ ସିଟି ସ୍କାନ୍ ବା ସ୍କାନ୍ କରିବାର କୌଣସି ଯନ୍ତ୍ର ନଥିଲା ସେତେବେଳେ ସ୍କାନ୍ କରିଛନ୍ତି ଏବଂ ତା'ର ବର୍ଣ୍ଣକୁ ଦେଖିକି ବି ଓଡ଼ିଶାରେ ବହୁ ଜଣ ଏମିତି ବା ସାଧାରଣ ଭାବରେ ଗାଁ ଅଞ୍ଚଳରେ ଆମେ ଯଦି ଯାଇ କାହାକୁ ପଚାରିଛୁ ଭାଇ ତା ମୁଣ୍ଡକୁ ମାନେ ଦହି ଚାଲିଯିବ ଆମେ ଭାବୁଛେ ଦହି ବୁଝୁଥିବ ଦହି ଭଳି ରଙ୍ଗ ଏବଂ ଚହଲେ କେଉଁ ଦହି ବସା ଦହି ଓ ବସା ଦହି କେମିତି ବସା ଆଜିକାଲି ଆମେ ବଜାରରେ ଦେଖୁଛେ ବଜାରରୁ ଦହି ଆସୁଛି ଦହିର ବସିବାର ଶୈଳୀ ଭିନ୍ନ ହୋଇଗଲାଣି ଯଦି ସେ ସମୟର ଗ୍ରାମୀଣ ପରିବେଶ ଗ୍ରାମୀଣ ପରିସ୍ଥିତିରେ ଦହି ମାଟିହାଣ୍ଡିରେ ବସିବାର ଦେଖାଯାଏ ତ ମାଟିହାଣ୍ଡି ଭିତରେ ଯେମିତି ଦହି ରୁହେ ସେମିତି ଖପୁରୀ ଭିତରେ ଆମର ମସ୍ତିଷ୍କର ଉଭୟ ପାଖ ରହିଛି ଏବେ ତାକୁ ଟର୍ମିନୋଲୋଜି ଚେଞ୍ଜ ହେଇଗଲା ବିଜ୍ଞାନରେ ଗୋଟେ ସଂଜ୍ଞା ଦେଇଦେଲେ ଗୋଟେ ଶବ୍ଦ ଦେଇଦେଲେ ତ ଗୋଟେ ବଡ଼ ଭାରି ଶବ୍ଦ ଲାଗିଲା କିନ୍ତୁ ସେତେବେଳେ ଆମେ ଚାଲିଚଳନିରେ ଯେଉଁ ଶବ୍ଦ ଆମେ ନୀତିଦିନିଆ ବ୍ୟବହାର କରୁଥିଲେ ଏବଂ ଅତି ସାଧାରଣରୁ ସାଧାରଣ ଲୋକ ବୁଝିପାରିବ ସେ ଆଉ କୌଣସି ପଦାର୍ଥର ନାଁ ଦେଲେନି ଦେଲେ ଦହି ସେ ଯେଉଁ ଦହି ରହୁଛି ବା ଲେଫ୍ଟ ସାଇଡ୍ ବ୍ରେନ୍ ଆଣ୍ଡ ରାଇଟ୍ ସାଇଡ୍ ବ୍ରେନ୍ ସେ ଯେଉଁ ମସ୍ତିଷ୍କ ବାମ ମସ୍ତିଷ୍କ କାମ କରେ ନାରୀର ଅଧିକା ଏବଂ ଦକ୍ଷିଣ ମସ୍ତିଷ୍କ କାମ କରେ ଅଧିକା ପୁରୁଷର ଏବଂ ସେ ମସ୍ତିଷ୍କ ସହିତ ସମସ୍ତ ତନ୍ତୁ ବା ଶିରା ପ୍ରଶିରା ସମସ୍ତେ ଜଡ଼ିତ ନର୍ଭସ୍ ସିଷ୍ଟମ୍ ସେତେବେଳେ ସ୍ଫୁରିତ ହେବା ଆମର ହାତ ଥରୁଥିଲା ଆଖି ଥରୁଥିଲା କିନ୍ତୁ ଆମେ ଯାହା କେଉଁଠି ଲିଙ୍କ୍ କରୁଥିଲେ ଯେ ମୁଣ୍ଡ ସହିତ ତ ସେତେବେଳେ ତାଙ୍କୁ ଜଣାଥିଲା ଯେ ନର୍ଭ ସିଷ୍ଟମ୍ର ମେନ୍ ସେଣ୍ଟର ହେଉଛି ବ୍ରେନ୍ରେ ବା ସ୍ନାୟୁର ଯେତେ ପ୍ରକାର ଘଟଣା ଘଟୁଛି ସବୁ ମୁଣ୍ଡ ଭିତରେ ଘଟୁଛି ତ ଯେତେବେଳେ କୌଣସି ସ୍ଫୁରଣରେ ପୁଣି ଦୁଇ ପ୍ରକାର ହୁଏ ନେଗେଟିଭ୍ ପଜିଟିଭ୍ ଯେମିତି କହିଲେ ଯେ ଡାହାଣ ସ୍ଫୁରିଲେ ଭଲ ବାମ ସ୍ଫୁରିଲେ ଖରାପ
ଯେତେବେଳେ ଆମର ସ୍ନାୟୁ ଆମର ଚିନ୍ତନରେ କୌଣସି ପ୍ରକାର ନକାରାତ୍ମକ ଚିନ୍ତା ଥାଏ ସେତେବେଳେ ପୁରୁଷର ବାମ ଅଙ୍ଗରେ ସ୍ଫୁରଣ ଆରମ୍ଭ ହୁଏ। ଯେତେବେଳେ ସକାରାତ୍ମକ ଥାଏ ବା ହ୍ୟାପି ମୁଡ୍ ଖୁସି ମସ୍ତିଷ୍କ ଥାଏ ସେତେବେଳେ ଦକ୍ଷିଣ ଅଙ୍ଗ ସ୍ଫୁରଣ ହୁଏ। କାହିଁକି? ବିକଜ୍ ଅଫ୍ ଦ ଥଟ୍ ପାଟର୍ନ। ଯେଉଁ ଚିନ୍ତା ଆମେ କରୁ ସେ ଚିନ୍ତା ଅନୁସାରେ ରସାୟନ ପ୍ରକ୍ରିୟା ଘଟେ ଶରୀର ଭିତରେ ଏବଂ ସେ ରସାୟନକୁ ପରିବହନ କରେ କିଏ ନା ଶିରା ପ୍ରଶିରା ନର୍ଭସ୍ ସିଷ୍ଟମ। ତ ସେ ଯେଉଁ ନର୍ଭସ୍ ସିଷ୍ଟମ ସେଇଥିପାଇଁ କମ୍ପନ ସୃଷ୍ଟି ହୁଏ। ତ ତାକୁ ଲକ୍ଷ୍ୟ କରିକି ସେତେବେଳେ କୁହାହଉଥିଲା ଏବଂ ସେତେବେଳେ ସେମାନେ ସେତିକି ପେନିଟ୍ରେଟ୍ କରିଥିଲେ ସେତିକି ଗଭୀରତମ ପ୍ରଦେଶକୁ ସେମାନେ ଯାଇଥିଲେ। କିନ୍ତୁ ବର୍ତ୍ତମାନ ଯଦି ଆମେ ତାକୁ ଅନୁମାନ କରୁ ଭୁଲ ହେଇଯିବ କାରଣ ସେ ସମୟର ଯେଉଁ କଣ୍ଡିସନ ଏ ସମୟ କଣ୍ଡିସନ ଭିତରେ ବହୁତ ପାର୍ଥକ୍ୟ ଅଛି। ପାର୍ଥକ୍ୟ ଯେ ଆମର ନିଜ ଶରୀର ସହିତ ଯେଉଁ ଆଟାଚମେଣ୍ଟ ସେ ଆଟାଚମେଣ୍ଟ ନାହିଁ। ତ ଭାଗବତ ଯାହା ସରଳରେ ଲେଖିଲା ଯେ ଏ ମନ ଭାବୁ ଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା ଖୁସି ହଉ ଦୁଃଖ ହଉ ଯଦି ମନେ ମନେ ଆମେ ଭାବିଲୁ ତାହେଲେ ସେଇଆ ହିଁ ଘଟେ। ଏବଂ ଏ ଯେଉଁ ସ୍ଫୁରଣ ହେବା ବା କମ୍ପନ ହେବା ଶରୀରର ଉଭୟ ପାଖରେ ସେ ଗୋଟେ ଦୀର୍ଘ ଦିନର ପ୍ରକ୍ରିୟା ଗୋଟେ ଦିନରେ ହୁଏନି। ଗୋଟେ ଦିନ ବହୁତ ଚିନ୍ତା କରି କରି ଯେଉଁ ଦିନ ସେ ସୁଫଳ ହେବାକୁ ଥାଏ ତା କେମିକାଲ ଫର୍ମେସନ ହୁଏ। ମୁଣ୍ଡ ଜାଣିନିଏ ଘଟଣା ଘଟିବା ପୂର୍ବରୁ ମୁଣ୍ଡ ଜାଣିନିଏ ଯାହାକୁ ଆମେ କହିଲେ ସିକ୍ସ ସେନ୍ସ ବା ଷଡ଼ ଚେତନା। ତ ଯଦି ଦୃଢ଼ ଚେତନା ସହିତ ଆମେ ଜଡ଼ିତ ତାହେଲେ ନିଶ୍ଚିନ୍ତ ଭାବରେ ଆମେ କହିବା ଯେ ଆର ଘଟଣା ଅଛି ଇଏ ଅଛି। କିନ୍ତୁ ବର୍ତ୍ତମାନ ଯେଉଁ ପରିବେଶ ଏବଂ ପରିସ୍ଥିତିରେ ଆମେ ଅଛେ ଯେଉଁ ପ୍ରଦୂଷଣ ଭିତରେ ଅଛେ ବିଭିନ୍ନ ରୋଗର ଲକ୍ଷଣ ମଧ୍ୟ ସ୍ଫୁରଣ ହେବା ବିଭିନ୍ନ ରୋଗର ଲକ୍ଷଣ। ତେଣୁ ଯଦି କଣ୍ଟିନ୍ୟୁଅସ୍ ହେଉଛି କେଉଁ ଜାଗାରେ ଭାଇବ୍ରେସନ୍ ତାହେଲେ ତାକୁ ଚିକିତ୍ସକଙ୍କୁ ଦେଖେଇବାର ଆବଶ୍ୟକତା ଅଛି। ଇଟ୍ସ ବିକଜ୍ ନ୍ୟୁରୋ ୱିକନେସ୍ ଅର୍ ମସଲ ଆଟ୍ରୋଫି ସ୍ନାୟୁ ପାଇଁ ହେଇପାରୁ ବା ଶିରା ପ୍ରଶିରା ପାଇଁ ହେଇପାରୁ ରକ୍ତ ଚଳାଚଳ ବନ୍ଦ ହେଇଗଲେ ହେଇଯିବ ମେରୁହାଡ଼ରେ କୌଣସି ଯନ୍ତ୍ରଣା ରହିଲେ ହେବ ତେଣୁ ତାକୁ ଯଦି ଦୀର୍ଘ ଦିନ ଧରି ଯଦି କୌଣସି ପ୍ରକାର ସ୍ଫୁରଣ ହେଉଛି ତାହେଲେ ତାଙ୍କୁ ଡାକ୍ତରଙ୍କୁ ଦେଖିବା ଦରକାର। ଆଜ୍ଞା ନିଶ୍ଚୟ। କିନ୍ତୁ ଆମେ ଦେଖିବା ତାପରେ ସେ କ'ଣ ଜାଣିବାକୁ ଚାହିଁଛନ୍ତି ସେ ଜାଣିବାକୁ ଚାହିଁଛନ୍ତି। ଆପଣ ଯେଉଁ ନୀତି ଧୋବଣୀଙ୍କ କଥା କହିଥିଲେ ସ୍ୱର୍ଗର ପରେ ନୀତି ଧୋବଣୀକୁ ଯେ ଗଛଟି ଦେଇ ଦେଇଥିଲେ ସେ ଗଛଟି ଆଜି ବି ଅଛି କେଉଁ ସ୍ଥାନରେ ଅଛି ସେହି ସ୍ଥାନର ନାଁକୁ ଭୁଲି ଯାଇଛନ୍ତି ପୁଣି ଥରେ ଜାଣିବାକୁ ଚାହୁଁଛନ୍ତି। ନୀତି ଧୋବଣୀ କଥା ତଳୁ ଗୁରୁଜୀ ଆପଣ କହିଥିଲେ ବହୁତ ଜଣଙ୍କ ମନରେ ବହୁତ ମାନେ ପ୍ରଶ୍ନ ଯାହା ଥିଲା ତାହା ଦୂର ହେଇଯାଇଥିଲା ଆମେ ଯାହାକୁ ଅନ୍ଧବିଶ୍ୱାସ ଭାବୁଥିଲେ ପୁଣି ସେ କଥାକୁ ଫେରିବା କ'ଣ କହିବେ? ଯାହା ଘଟଣା କଥା ଛୋଟ ମୋଟ ଲୋକଙ୍କ ଭିତରେ ଆମେ ଚର୍ଚ୍ଚା କରୁନେ ଯାହାଙ୍କୁ ନେଇକି ଅନେକ ଶ୍ରୁତି ଅନେକ କାହାଣୀ ଅନେକ ମନ୍ତ୍ର ଅନେକ ଚିକିତ୍ସା ତନ୍ତ୍ରର ଭିତ୍ତିଭୂମି ମୁଁ ଯେଉଁଠି ଭୁଲ କହିଲେ ଯେ କୌଣସି ପରି ସହିତ ସମ୍ପର୍କିତ ହୋଇନଥିଲା ବା ପରିବୃକ୍ଷ ଦେଇନଥିଲା ନୀତି ଧୋବଣୀ ଏବଂ ପିତି ସୌରୁଣୀଙ୍କ ଭିତରେ ଇଣ୍ଟରାକ୍ସନ୍ ଏବଂ ସେ ଗଛଟି କୁସୁଦୂର ଅଞ୍ଚଳରୁ ନେଇକି ଆସୁଥିଲେ ନୀତି ଧୋବଣୀଙ୍କ ପାଖରେ ପିତି ସୌରୁଣୀଙ୍କର ଭେଟ ହୋଇଛି ଏବଂ ସେ ଗଛ ରଖାହେଇଛି ଯାହାକୁ ଆମେ ଏବେ ବି କଟକର ଚହଟା କ୍ଷେତ୍ରକୁ ଯେତେବେଳେ ଯିବା ସେ ଗଛ ଏପର୍ଯ୍ୟନ୍ତ ଅଛି। ଯାହା ସ୍ଥାନୀୟ ଲୋକଙ୍କର କଥା ବା ଲୋକ କଥା ଯଦି ତାକୁ କୌଣସି ପ୍ରମାଣ ମଗାଯାଏ ବୋଧ ହୁଏ ମିଳିବ ନାହିଁ କାରଣ ଏମିତି ଅନେକ ଇତିହାସ ଓଡ଼ିଶାରେ ଲୋପ ପାଇଯାଇଛି ଯାହାକୁ ଲେଖିବା ପାଇଁ ଲୋକ ନଥିଲେ। ତ ଓଡ଼ିଶା ଇତିହାସର ଯେଉଁ ଜରାଜୀର୍ଣ୍ଣ ଅବସ୍ଥା କେବଳ ଏଇଥିପାଇଁ ଯେ ଓଡ଼ିଶାର ଇତିହାସ କେହି ଓଡ଼ିଆ ପ୍ରଥମେ ଆରମ୍ଭ କରିନାହାନ୍ତି ଲେଖିବା ପାଇଁ ବା ଓଡ଼ିଆ ଭାଷାରେ ବି ଲେଖା ହେଇନି। ବଡ଼ ଦୁର୍ଭାଗ୍ୟଜନକ ଯେ ଓଡ଼ିଆ ଇତିହାସ ବି ପ୍ରଥମ ଲେଖା ହେଇଛି ଓଡ଼ିଆ ଭାଷାରେ ନୁହେଁ ବଙ୍ଗୀୟ ଭାଷାରେ ଓଡ଼ିଆ ଇତିହାସ ଲେଖା ହେଇଛି। ତେଣୁ ବହୁତ ଗୁଡ଼ିଏ ଇତିହାସ ଯେମିତି କୁହନ୍ତି ଯେ ପୃଷ୍ଠାରେ ନାହିଁ ମାନେ ଘଟଣାରେ ନାହିଁ ସୃଷ୍ଟିରୁ ହଜିଯାଇଛି ସେମିତି ବହୁତ ଗୁଡ଼ିଏ ହଜିଯାଇଛି। କିନ୍ତୁ କେତେ କିମ୍ବଦନ୍ତୀ ରହିଛି ବୋଲି ଆଜି ନୀତି ଧୋବଣୀ ପିତି ସୋରଣୀ ଯେଉଁ ପାଞ୍ଚ ଜଣଙ୍କର ଯେଉଁ
ଜ୍ଞାନ ବା ବିଦ୍ୟା କାରିମା ଆଜି ପର୍ଯ୍ୟନ୍ତ ଆମେ କହୁଛେ ସେ ଲୋକ କଥାର ଆଧା ଯେ ଯେଉଁ ଗଛଟି ନେଇକି ଆସୁଥିଲେ ନିତେଇ ଧବଣୀ ନିତେଇ ସୌରଣୀ ଯେଉଁ ଗଛଟି ନେଇକି ଆସୁଥିଲେ ତାଙ୍କର ଲକ୍ଷ୍ୟ ଥିଲା ସେଇଟିକୁ ଲଗେଇବା ପାଇଁ ପୁରୁଷୋତ୍ତମ କ୍ଷେତ୍ର ବା ପୁରୀରେ ଏବଂ ଯେତେବେଳେ ଅଦଳ ବଦଳ କରାଯାଇଛି ଯେଉଁ କଳ୍ପ ଗଛ ମୂଳରେ ବସି ନିତେଇ ଧବଣୀ କାମ କରୁଥିଲେ ସେ ଗଛଟି ଏକ୍ସଚେଞ୍ଜ କରାହେଇଛି ସେ ଗଛଟିକୁ ନେଇଯାଇଛନ୍ତି ଏବଂ ଯେଉଁ ଗଛଟି ଦୂରରୁ ଆଣିଥିଲେ ସେଇ ଗଛଟି ଛାଡ଼ି ଦେଇଛନ୍ତି ଯାହାକୁ ଏପର୍ଯ୍ୟନ୍ତ ବି ବୃକ୍ଷ ଅଛି ପ୍ରମାଣ ଅଛି ତେଣୁ ଚହଟାକୁ ପଳେଇଲେ ସେ ଗଛ ମିଳିବ ତେଣୁ ପରୀର କଥା ନୁହେଁ ଇଏ ଦୁଇ ସାଧିକାଙ୍କ କଥା ସାଧିକାଙ୍କ ଭିତରର ଘଟଣାର କଥା ଅଛି ଯାହାକୁ ଆମେ ଓଡ଼ିଆ କେବେ ଚାହିଁନେ ଲୋକଲୋଚନକୁ ଆଣିବା ପାଇଁ ବା ତା ପଛରେ ଥିବା ଇତିହାସ ତା ପଛରେ ଥିବା ସତ୍ୟତାକୁ ବାହାର କରିବା ପାଇଁ ଲୋକଙ୍କ କଥା ଅନୁସାରେ ଏବେ ବି ସେମାନଙ୍କର ବଂଶଜ ଅଛନ୍ତି କିନ୍ତୁ କେହି କେବେ ତାଙ୍କ ସହିତ ସାକ୍ଷାତ କରିନାହାନ୍ତି ତାଙ୍କ ବଂଶଜଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିନାହାନ୍ତି ପ୍ରକୃତରେ ଘଟଣା କ'ଣ ଜାଣିବା ପାଇଁ ଚେଷ୍ଟା କରନ୍ତି ନାହିଁ ତେଣୁ ଯାହା ଯେମିତି ପାସ୍ କରିକି ଆସିଛି ଜେଜେମା ଜେଜେମାଠୁ ମା'ଠୁ ଏମିତି ଯେମିତି ପିଢ଼ି ତର ପିଢ଼ି ଘଟଣାକ୍ରମରେ ଆମେ ଯେତିକି ଜାଣିଛେ ତୁଣ୍ଡ କଥା ବା ଦନ୍ତ କଥା କୌଣସି ଇତିହାସର ପ୍ରମାଣ ନାହିଁ ପ୍ରମାଣ ଭିତରେ ପୁରୀ ନରେନ୍ଦ୍ର କୋଣରେ ଏପର୍ଯ୍ୟନ୍ତ ମନ୍ଦିରଟି ଅଛି ଯାହା କୁହନ୍ତି ଯେ ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ ଏବଂ କିଛି ଲୋକ କଥା ତାକୁ ହିଁ ଆଧାର କରିକି ଶାସ୍ତ୍ର କିନ୍ତୁ ଏବେ ବି ସେ ଗଛ ଅଛି ଏବଂ ଅଚିହ୍ନା ଗଛ ଭାବରେ ପୂଜା ପାଉଛି ନିଶ୍ଚୟ ଅନ୍ନପୂର୍ଣ୍ଣା ମ୍ୟାଡ଼ାମ୍ ତାଙ୍କ ପ୍ରଶ୍ନର ଉତ୍ତର ତ ଗୁରୁଜୀ ପାଇଯାଇଛନ୍ତି ତା ସହିତ ଆପଣ ସବୁବେଳେ ଯେଉଁ ପ୍ରୟାସ ଜାରି ରଖିଛନ୍ତି ଯେ ଯେଉଁ କଥା ଆମମାନଙ୍କ ମନରେ ନାହିଁ ଆମ ଓଡ଼ିଶାର ଆମ ସଂସ୍କୃତି ସହିତ ଜଡ଼ିତ କିନ୍ତୁ ଆମେ ତାକୁ ଲୋକଲୋଚନକୁ ଆଣିବା ପାଇଁ କେବେ ଚେଷ୍ଟା କରିନୁ ଆଶା ଯେ ସମସ୍ତେ ଧୀରେ ଧୀରେ ଚେଷ୍ଟା କରିବେ ତେବେ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ ଜୟ କରୁଥିଲେ ଦର୍ଶକ ବନ୍ଧୁ ସମୟ ସରିଯାଇଛି ଯିବା ପୂର୍ବରୁ ପୁଣି ମନେ ପକାଇବାକୁ ଚାହିଁବି ଯଦି ଆପଣମାନେ କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ ଆପଣମାନେ ମନ୍ଥନକୁ ଚିଠି ଲେଖିପାରିବେ ଚିଠିର ଅପେକ୍ଷାରେ ରହିଲୁ ପୁଣି ଦେଖା ହେବ ମନ୍ଥନର ଆଉ ଏକ ନୂତନ ଅଧ୍ୟାୟରେ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଜୟ ଗୁରୁଦେବ ପ୍ରାର୍ଥନା ଆମ ଆନନ୍ଦର ଉତ୍ସ